କାଲକାରୁ ସିମଲା ଟ୍ରେନରେ ଯିବା ବାଟରେ ଅନେକ ଟନେଲ ପଡ଼ିଥାଏ, କିନ୍ତୁ ସବୁଠୁ ଅଲଗା ଏବଂ ରହସ୍ୟମୟ ହେଉଛି ଟନେଲ ନମ୍ବର 33। ଏବେ ବି ମାନ୍ୟତା ଅଛି ଏହି ଟନେଲ ଭିତରେ ଏକ ଇଞ୍ଜିନିୟର ଆତ୍ମା ଘୁରି ବୁଲୁଛି, ଯିଏକି ଏହି ଟନେଲର ଠିକ୍ ସାମ୍ନାରେ ଆତ୍ମହତ୍ୟା କରିଥିଲା। ଆସନ୍ତୁ ଜାଣିବା କ'ଣ ରହସ୍ୟ ଲୁଚି ରହିଛି ଏହି ଟନେଲ କାହାଣୀର ପଛରେ। ଏହି ଟନେଲର ନାମ ଦି ବ୍ୟାରୋଗ ଟନେଲ, ଯାହା ଟନେଲ ନମ୍ବର 33 ନାମରେ ମଧ୍ୟ ବଦନାମ। 1143 ମିଟର ଲମ୍ବା ଏହି ଟନେଲ କାଳକାରୁ ସିମଲା ରାସ୍ତାରେ ବ୍ୟାରୋଗ ଷ୍ଟେସନ ପାଖରେ ପଡ଼ିଥାଏ। ଏହାର ନିର୍ମାଣ ବିଂଶ ଶତାବ୍ଦୀରେ ହୋଇଥିଲା ଏବଂ ଏହା ଦୁନିଆର ସବୁଠାରୁ ସିଧା ଟନେଲ। ଏହି ଟନେଲକୁ ଅତିକ୍ରମ କରିବା ପାଇଁ ଟ୍ରେନକୁ 2.5 ମିନିଟ୍ ସମୟ ଲାଗେ। ବ୍ରିଟିଶ ଶାସନ କାଳରେ କର୍ଣ୍ଣଲ ବ୍ୟାରୋଗ ନାମକ ଏକ ବ୍ରିଟିଶ ଇଞ୍ଜିନିୟରକୁ ଏହି ଟନେଲ ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା। ସେ ସମୟରେ ପାହାଡ଼କୁ କାଟିବା ପାଇଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ଏବଂ ଏସିଟେଲିନ୍ ଗ୍ୟାସ୍ର ବ୍ୟବହାର କରାଯାଉଥିଲା। କର୍ଣ୍ଣଲ ପ୍ରଥମେ ପାହାଡ଼ର ଦୁଇ ପାର୍ଶ୍ୱ ନିରୀକ୍ଷଣ କରିବା ପରେ ଶ୍ରମିକମାନଙ୍କୁ ପାହାଡ଼ ଖୋଳିବାର ନିର୍ଦ୍ଦେଶ ଦେଇଥିଲା। କର୍ଣ୍ଣଲର ଅନୁମାନ ଥିଲା ପାହାଡ଼କୁ ଦୁଇପଟୁ ଖୋଳିବା ଦ୍ୱାରା ସୁଡ଼ଙ୍ଗ ମଝିରେ ଆସି ମିଶିଯିବ, କିନ୍ତୁ ଏପରି ହୋଇନଥିଲା। ସୁଡ଼ଙ୍ଗ ଖୋଳୁ ଖୋଳୁ କିଛି ବ୍ୟତିକ୍ରମ ଆସିଥିଲା, ଯାହା ବ୍ରିଟିଶ ସରକାର ନାପସନ୍ଦ କରିଥିଲେ, ଯାହାଦ୍ୱାରା ବ୍ରିଟିଶ ସରକାର ପଇସା ବରବାଦ କରିଥିବା ଉଦ୍ଦେଶ୍ୟରେ କର୍ଣ୍ଣଲ ଉପରେ ମୋଟା ଅଙ୍କର ଜୋରିମାନ ଲଗାଇଦେଲେ। ଶ୍ରମିକମାନେ ମଧ୍ୟ କର୍ଣ୍ଣଲକୁ ବହୁତ କଟୁକଥା ଶୁଣାଇଥିଲେ, କାହିଁକିନା ତାଙ୍କର ପୁରା ପରିଶ୍ରମ ବେକାର ହୋଇଯାଇଥିଲା। କର୍ଣ୍ଣଲ ଏହି ପରିସ୍ଥିତି ଯୋଗୁଁ ବହୁତ ବିଚଳିତ ହୋଇ ପଡ଼ିଥିଲେ ଏବଂ ଗୋଟିଏ ଦିନ ସକାଳୁ କର୍ଣ୍ଣଲ ବୋରଗ ତାର କୁକୁର ସହିତ ବୁଲିବାକୁ ବାହାରିଲା ଏବଂ ସେ ନିଜକୁ ଗୁଳି ମାରି ଆତ୍ମହତ୍ୟା କରିଦେଲା। ରକ୍ତରେ ଭିଜା କର୍ଣ୍ଣଲର ଦେହ ଅନେକ ସମୟ ପର୍ଯ୍ୟନ୍ତ ସେହି ସ୍ଥାନରେ ପଡ଼ି ରହିଲା। ଯେଉଁ ସମୟରେ କର୍ଣ୍ଣଲ ନିଜକୁ ଗୁଳି ମାରିଥିଲା ସେଠି ପ୍ରତ୍ୟକ୍ଷଦର୍ଶୀ କେହି ନଥିଲେ, କେବଳ ତାର କୁକୁରକୁ ଛାଡ଼ି। ପରେ କର୍ଣ୍ଣଲ ବୋରଗର ମୃତଦେହକୁ ସେହି ଟନେଲ ସାମ୍ନାରେ ପୋତି ଦିଆଗଲା। କର୍ଣ୍ଣଲର ମୃତ୍ୟୁର କିଛି ବର୍ଷ ପରେ ଟନେଲର କାମ ପୁନର୍ବାର ଆରମ୍ଭ କରାଗଲା ଏବଂ 1930 ଟନେଲ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଗଲା। ବ୍ରିଟିଶ ସରକାର ଏହି ଟନେଲର ନାମ କର୍ଣ୍ଣଲ ବ୍ୟାରୋଗଙ୍କ ନାମରେ ନାମିତ କଲେ। ଏହି ଟନେଲର କାମ HS ହାର୍ଲିଂଟନ୍ ସମ୍ପୂର୍ଣ୍ଣ କଲେ ଏବଂ ଏଥିରେ 8 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। କିଛି ସମୟ ଅତିବାହିତ ହେବା ପରେ ଲୋକଙ୍କୁ ଏହି ଟନେଲରେ କିଛି ଅଦ୍ଭୁତ ଏବଂ ରହସ୍ୟମୟ ଅନୁଭବ ହେବାକୁ ଲାଗିଲା। ସ୍ଥାନୀୟ ଲୋକମାନଙ୍କର ଏହା ବି କହିବାର ଥିଲା ଯେ ଟନେଲ ଭିତରୁ କାହାର ଅତି କଷ୍ଟ ଓ ଦାରୁଣ ଶବ୍ଦ ଶୁଭେ। ବାସ୍ତବରେ ଏହି ଟନେଲଟି ବହୁତ ଭୟଙ୍କର। ଦିନ ଅତିବାହିତ ହେବା ସହିତ ଅନେକ ପ୍ରକାର ଅସ୍ୱାଭାବିକ ଘଟଣା ଘଟିବାକୁ ଲାଗିଲା। ସରକାର ଏହି ଟନେଲଟିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେବା ସହ ଟନେଲର ଦୁଇ ପାର୍ଶ୍ୱରେ ଲୁହା ଗେଟ୍ ମଧ୍ୟ ଲଗାଇଲେ, କିନ୍ତୁ ଗୋଟିଏ ଦିନ ଲୋକଙ୍କୁ ତାଲା ଭଙ୍ଗା ହୋଇ ଲୁହା ଗେଟ୍ ଖୋଲା ହୋଇଥିବା ଦେଖିବାକୁ ମିଳିଲା। ତାପରେ ସେବେଠୁ ନେଇ ଆଜି ପର୍ଯ୍ୟନ୍ତ ସେହି ଗେଟ୍ରେ ଆଉ ତାଲା ପକାଯାଇନାହିଁ। ଆଜି ବି ଲୋକମାନେ କହନ୍ତି ସେଠାକୁ ଗଲେ ବହୁତ ବିକଟାଳ ଶବ୍ଦମାନ ଶୁଭେ, ଯେପରି କିଏ ଜଣେ ବହୁତ କଷ୍ଟରେ ଚିଲ୍ଲାଉଛି। ଲୋକଙ୍କ ମାନ୍ୟତା ଅଛି ଆଜି ବି ଏହି ଟନେଲରେ ସେହି କର୍ଣ୍ଣଲ ବ୍ୟାରୋଗର ଆତ୍ମା ବୁଲୁଛି। ଏହା ହେଉଛି ଏକ କାରଣ ଯେଉଁଥିପାଇଁ ଲୋକମାନେ ଆଜି ବି ଟନେଲ ପାଖକୁ ଯାଆନ୍ତି ନାହିଁ।